আগুকে যান কমিশনারেট ট্রাফিক বিল্ডিং ইনাগুরেট করি আজ মতো বহুত খুশি হচ্ছে এটি ডিসিপি ট্রাফিক এসিপি ট্রাফিক এবং অন্যান্য ট্রাফিক অধিকারী মানে অফিস রহব গোটে ছোট ব্যারাকি রহব আপনার জানিছেন ওড়িশা সরকার ট্রাফিক কো বহুত গুরুত্ব দিয়েছেন গত বর্ষ 500 ট্রাফিক পোস্ট পুরা ওড়িশা পাই ক্রিয়েট হয়েছিল ইনক্লুডিং কমিশনারেট ভবিষ্যতে আউ পোস্ট ক্রিয়েট করার যোজনা রয়েছে বিশেষ করে যে আমার ফেটাল অ্যাক্সিডেন্ট হচ্ছে ন্যাশনাল হাইওয়ে কিংবা অন্য হাইওয়ে তাকে কমাইবা সুপ্রিম কোর্টের গোটে কমিটি আছে এবং রাজ্য সরকারের বি গোটে হাই প্রায়োরিটি আছে সেই কনটেক্সটে লাস্ট ইয়ার 500 পোস্ট রাজ্য সরকার স্যাংশন করেছিল যে বিভিন্ন জেলার বাঁটা যাই এবং ট্রাফিক এবং ফেটালিটিজ ট্রাফিক রেগুলেসন এবং রোড ফেটালিটিজ কম করা আমার গোটে গুরুত্ব দায়িত্ব আছে গোটে হাইয়েস্ট প্রায়োরিটি আছে এ বিল্ডিং কো ঠিক টাইমে করা মু পুলিশ হাউসিং কর্পোরেশন কো ধন্যবাদ দেউছি এবং মু আশা করুছি যে এ বিল্ডিং পাইলা পরে কমিশনারেট ট্রাফিক বিভাগ যে আছে তাঁকর ইফিসিয়েন্সি এবং প্রোডাক্টিভিটি আরো বড়বে ଆମର ଜାତୀୟ ରାଜପଥ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କଟକରେ ଏଇ NH ଟ୍ରାଫିକ୍ ପୋଲିସ୍ ଷ୍ଟେସନ୍ ଫଙ୍କସନାଲ୍ ଥିଲା ପୂର୍ଣ୍ଣକରାରେ ଆଜି ତା'ର ନୂତନ ଗୃହର ଉଦ୍ଘାଟନ ମାନ୍ୟବର DGPଙ୍କ ହାତରେ ହେଇଛି ଯେଉଁ ଥାନା ଯେତେବେଳେ ଟ୍ରାଫିକ୍ ଥାନା କଟକ ଭୁବନେଶ୍ୱର ରାସ୍ତା ପାଇଁ ହେଲା ସେତେବେଳେ ଥାନାଟା ପ୍ରଥମେ ପୂର୍ଣ୍ଣକରାରେ ଚାଲିଥିଲା ଆପଣମାନେ ଜାଣିଛନ୍ତି କଟକ ଭୁବନେଶ୍ୱର ରାସ୍ତା ଭାରତର ଅନ୍ୟତମ ବ୍ୟସ୍ତବହୁଳ ରାସ୍ତା ହିସାବରେ ପରିଗଣିତ ନ୍ୟାସନାଲ ହାଇୱେ ହିସାବରେ ପରିଗଣିତ ଏ ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ ଫାଟାଲ ଆକ୍ସିଡେଣ୍ଟ ନିୟନ୍ତ୍ରଣ ଏଇଟାକୁ ଆଖି ଆଗରେ ରଖି ଥାନା ସୃଷ୍ଟି କରାଯାଇଥିଲା ଏଇ ଯେଉଁ ଥାନା ଚାଲିଥିଲା ସେଇଟା ବେଶ୍ ଛୋଟ ଗୃହରେ ଚାଲିଥିଲା ଏଇଠି ଗୋଟେ ବଡ଼ ଥାନାଟେ ହେବାର ବହୁତ ଆବଶ୍ୟକତା ଥିଲା କାହିଁକିନା ଆପଣ ଜାଣିଛନ୍ତି ଆମେ ଆଗାମୀ ଦିନରେ ଏ ନ୍ୟାସନାଲ ହାଇୱେ ଉପରେ କ୍ୟାମେରା ଲାଗିବ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ ସେ କ୍ୟାମେରାର ମନିଟରିଂ ବି ହେବ ଏଇଠି ଆମକୁ ସେ ମନିଟରିଂ ଷ୍ଟେସନ୍ ବି ଆଗାମୀ ଦିନରେ ଦେବେ ଆମର ପ୍ଲାନ୍ ଅଛି ଯେ କେମିତି କଟକ ଭୁବନେଶ୍ୱରରେ ଯେଉଁ ନ୍ୟାସନାଲ ହାଇୱେରେ ଲେନ୍ ଡ୍ରାଇଭିଂ ହେବ ତା'ର ମନିଟରିଂ କରିବାର ଅଛି କଟକ ଭୁବନେଶ୍ୱର ଟ୍ରାଫିକ୍ର ଯେଉଁ ଏତେ ଅଧିକ ଟ୍ରାଫିକ୍ ତା'ର ନିୟନ୍ତ୍ରଣ ପାଇଁ ଗୋଟେ ମନିଟରିଂ ସିଷ୍ଟମ୍ ଦରକାର ଯେଉଁଟା ଏଇଠୁ ହେବ ଆଉ ଚତୁର୍ଥ କଥା ହେଲା ଦୁର୍ଘଟଣା ନିୟନ୍ତ୍ରଣ ତେଣୁ ଆମର ଏ ଥାନା ବିଭିନ୍ନ ବିଭାଗର ଯେମିତି ନ୍ୟାସନାଲ ହାଇୱେ ହେଲା ହେଲ୍ଥ ହେଲା ସମସ୍ତଙ୍କ ସହିତ କୋଅର୍ଡ଼ିନେଟ୍ କରି ଏ ଥାନା କାମ କରିବ ତେଣୁ ମୋର ବିଶ୍ୱାସ ଯେ ଥରେ ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚରରେ ଯେତେବେଳେ କାମ କରିବା ଆମର ଆରମ୍ଭ ହେବ ନିଶ୍ଚିତ ଭାବରେ ଆମ କାମର ଶୈଳୀ ଆହୁରି ଉଚ୍ଚକୋଟୀର ହେବ
ଡିଜି ସାର୍ ଯେଉଁ କଥା ତାଙ୍କର ବକ୍ତବ୍ୟରେ କହିଲେ, ଟ୍ରାଫିକ୍ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଯେଉଁ ଦାୟିତ୍ୱ ଆଉ ତା ପ୍ରତି ବିଶେଷ ଗୁରୁତ୍ୱ ଦିଆହେଇଥାଏ। ତେଣୁ ଆମର ଯେମିତି ଅତୀତରେ ବେଷ୍ଟ ଟ୍ରାଫିକ୍ ପୋଷ୍ଟ ରାଜ୍ୟ ସରକାର ସାଙ୍କ୍ସନ୍ କରିଛନ୍ତି, ସେଇଟା ଭୁବନେଶ୍ୱର କଟକ ଦ୍ୱୈତନଗରୀ ପାଇଁ ବି ଅଛି ଆଉ ନ୍ୟାସନାଲ୍ ହାଇୱେ ପାଇଁ ଅଛି। ତେଣୁ ଆମେ ଏ ଥାନାକୁ ଅତି ଶୀଘ୍ର ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବୁ ଆଉ ଥରେ ସେ ଯେଉଁ ସିଷ୍ଟମ୍ ଲାଗିଗଲା ପରେ ଇଏ ଆହୁରି ଭଲ ଭାବରେ ଫଙ୍କସନ୍ କରିବ, ଯଦ୍ୱାରା କି ଆମେ ଟ୍ରାଫିକ୍ ଦ୍ୱାରା ଟ୍ରାଫିକ୍ ଜନିତ ଯେଉଁ ଦୁର୍ଘଟଣା ମୃତ୍ୟୁ ହାର କମେଇବା ପାଇଁ ବି ଆମର ଉଦ୍ୟମ ଜାରି ରହିବ। ଦେଖନ୍ତୁ, ଟ୍ରାଫିକ୍ରେ ଗୋଟେ ନିର୍ଦ୍ଦିଷ୍ଟ ସାଙ୍କ୍ସନ୍ ଷ୍ଟ୍ରେଙ୍ଥ ଥାଏ, କିନ୍ତୁ ଆମେ ଆବଶ୍ୟକତା ଅନୁସାରେ ଆମେ ସେ ଟ୍ରାଫିକ୍ ଷ୍ଟ୍ରେଙ୍ଥକୁ ହୋମଗାର୍ଡ ବା ଅନ୍ୟ ଲୋକ ଦେଇ ନିୟନ୍ତ୍ରଣ କରିଥାଉ। ଉଦାହରଣ ସ୍ୱରୂପ ଯଦି କେଉଁଠି ଗୋଟେ ରାସ୍ତା କାମ ହେଲା, ଆପଣ ଦେଖିବେ ସେଠି ୱାର୍କିଂ ଏଜେନ୍ସି ବି ଟେମ୍ପୋରାଲି ରାସ୍ତା କାମ ଚାଲିବା ପାଇଁ ବି ଲୋକ ଦେଇଥାଏ। ତେଣୁ ମ୍ୟାନ୍ ପାୱାର ନିଶ୍ଚିତ ଆବଶ୍ୟକତା ଅନୁସାରେ ଦରକାର ପଡ଼ିଲେ ବଢ଼ିବ, ସରକାର ତ ସେଥିପାଇଁ ସବୁବେଳେ ବହୁତ ଓପେନ୍ ଅଛନ୍ତି ଆଉ ମାନେ ସହାୟକ ରହିଛନ୍ତି ଆମ ଡିପାର୍ଟମେଣ୍ଟ ପ୍ରତି। ତେଣୁ ଆମର ଡିପେଣ୍ଡିଂ ଅନ୍ ଦ ପ୍ରେସର ଅଫ୍ ୱାର୍କ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ବି ଲୋକ ଆସିବେ। ଦେଖନ୍ତୁ, ଅନଲକ୍ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ସେଇଟା 1 ତାରିଖରୁ ଆରମ୍ଭ ହେଲା, ପାର୍ବଣ ଋତୁ ଆରମ୍ଭ ହେବ ଆଉ କଟକ ସହର ଏମିତି ଗୋଟେ ସହର ପାର୍ବଣ ଋତୁ ପାଇଁ ଫେମସ୍। ତେଣୁ ଆମେ ମ୍ୟୁନିସିପାଲ କର୍ପୋରେସନ, ଜିଲ୍ଲାପାଳ ଆଉ ପୁଲିସ ସମସ୍ତେ ଏକାଠି ହୋଇ ବସି ସ୍ଥିରୀକୃତ କରିବାକୁ ପଡ଼ିବ, ଯଦି ପୂଜା ହେବ କେମିତି ହେବ, କ'ଣ କଟକଣା ରହିବ, ତେଣୁ ସେ ବିଷୟରେ ସମୟ ଆସିଲେ ଆମେ ନିଶ୍ଚୟ ଆପଣଙ୍କୁ ଜଣାଇଛୁ।